To study Adda 149। ତ ଆଜି ଆମେ ଏଇ ଯେଉଁ ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳା ଅଛି, ସେ ବିଷୟରେ ଆଲୋଚନା କରିବା। ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ପଢ଼ିବା ଧ୍ୱନି। ପ୍ରଥମେ ପଢ଼ିବା ଧ୍ୱନି। ଧ୍ୱନି କ'ଣ? ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଧ୍ୱନି ମାନେ କ'ଣ ନା, ଧ୍ୱନି ମାନେ ହେଉଛି ସାଉଣ୍ଡ, ହେଲା, ସାଉଣ୍ଡ ବା ଏକ ପ୍ରକାର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶର କ'ଣ ନା ପ୍ରଧାନ ମାଧ୍ୟମ। କୋଶ୍ଚିନ୍ ଆସେ, ଭାଷା କ'ଣ ନା, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଦେନ୍ ଆମେ ପଢ଼ିବା ବର୍ଣ୍ଣ। ବର୍ଣ୍ଣ କ'ଣ? ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଯେମିତିକି ମୁଁ କହୁଛି ରାମ ଗୋଟେ ଭଲ ପିଲା, ତାକୁ ଯଦି ମୁଁ ଲେଖିଦେବି ଏଇଠି ରାମ ଗୋଟିଏ ଭଲ ପିଲା, ତ ଏଇଟା ଆମର କ'ଣ ହେଇଯିବ? ବର୍ଣ୍ଣ। ହେଲା, ଗୁଡ଼ା ହେଇଗଲା ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟିତ ହେଇକି ରହିଥାଏ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ହେଉଛି ଲିପି। ତାହେଲେ ଏଠି ଲିପି କ'ଣ? ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହେଇଥିବାରୁ ତାହା ହେଉଛି ଲିପି। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କ'ଣ କି ପିଲେ? ନା, ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ହେଲା, ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ମଧ୍ୟ ରହିଛି। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ, ତାର ଆକାର ଏବଂ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ତ ଦେନ୍ ଆମେ ପଢ଼ିବା ବର୍ଣ୍ଣମାଳା କ'ଣ। ଆମର ବର୍ଣ୍ଣମାଳା 49ଟି ଅଛି, 49ଟି। ହେଲା, 49ଟି ବର୍ଣ୍ଣମାଳା ଅଛି ଆମର। ହଁ, ଆମର ଯେଉଁ 49ଟି ବର୍ଣ୍ଣ ରହିଛି, ସେଗୁଡ଼ାକ କେଉଁଠୁ କେତିକି ନା, ଏଇଠୁ ଏତିକି। ହେଲା, ଅ ପାଖରୁ ଆମର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେତିକି ରହିଲା, ସେଗୁଡ଼ା ହେଇଗଲା ଆମର କ'ଣ? ବର୍ଣ୍ଣମାନ ବର୍ଣ୍ଣମାଳା। ହେଲା, 49ଟି ବର୍ଣ୍ଣ ଅଛି, କିନ୍ତୁ 49ଟି ବର୍ଣ୍ଣର ହେଲା ଆମର କ'ଣ ନାହିଁ ନା, 49ଟି ଧ୍ୱନି ନାହିଁ। ହେଲା, ମନେ ରଖିବ ପିଲା, 49ଟି ବର୍ଣ୍ଣର ଆମର 49ଟି ଧ୍ୱନି ନାହିଁ। ଯେମିତିକି ଆମର ହସେଇ, ଦୀର୍ଘେଇ, ଜ ଜ, ଆଉ ଗୋଟେ ତାଲବେଶ ମୁନିଷ ସ ବା ସ ସ ସ, ତିନିଟା ସ, ଏଗୁଡ଼ିକର କ'ଣ ନା ଉଚ୍ଚାରଣ ସମାନ ହେଇଯାଉଛି। ତ ସେଥିପାଇଁ ଆମର 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ହେଲା, ଓକେ। ଦେନ୍ ଆମେ ପଢ଼ିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବା ବର୍ଣ୍ଣମାନଙ୍କର ବିଭାଗୀକରଣ। ହେଲା, ବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ହେଲା, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ନା, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇକି ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ହେଲା, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇକି ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ତ ଆମର ସ୍ୱରବର୍ଣ୍ଣର ସଂଖ୍ୟା କେତେ ଅଛି? ଓଡ଼ିଆ ଭାଷାରେ ଆମର ସ୍ୱରବର୍ଣ୍ଣ 11ଟି ଅଛି। ହେଲା, 11ଟି ସ୍ୱରବର୍ଣ୍ଣ ଅଛି। ସେଗୁଡ଼ା କ'ଣ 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 ନା, ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ, ଏ, ଐ ଏବଂ ଓ। ହେଲା, ଏ ଯେଉଁ 11ଟି ସ୍ୱର ବର୍ଣ୍ଣ ଆମର ରହିଛି। ତାପରେ ଆମର ଯେଉଁ ରୁଟା ଅଛି ନା, ଦୀର୍ଘ ରୁ, ହେଲା, ଦୀର୍ଘ ରୁ ଏବଂ ଆଉ ଲୁର ତାର ଏବେ ପ୍ରଚଳନ ହେଉନି। ହେଲା, ଲୁପ୍ତ ହେଇଯାଇଛି ମାନେ। ତାପରେ ଆସିଲା ସ୍ୱରବର୍ଣ୍ଣର ବିଭାଗୀକରଣ। ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ହେଲା, ସ୍ୱରବର୍ଣ୍ଣର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହର୍ଷ ସ୍ୱର, ଆଉ ଗୋଟେ ହେଇଗଲା ଆମର ଦୀର୍ଘ ସ୍ୱର। ହର୍ଷ ସ୍ୱର ଆମେ କାହାକୁ କହିବା? ହର୍ଷ ସ୍ୱର କ'ଣ ନା, ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ କମ୍ କମ୍ ଆମର କ'ଣ ନେଇଥାଏ ନା ସମୟ। ହେଲା, ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ଆମର କମ୍ ସମୟ ନେଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ହର୍ଷ ସ୍ୱର। ହର୍ଷ ସ୍ୱର ପିଲା ଆମର କେତୋଟି? ଚାରୋଟି। ହେଲା, ଚାରୋଟି ଆମର ହର୍ଷ ସ୍ୱର। କ'ଣ କ'ଣ ସେଗୁଡ଼ା? ଅ, ହସେଇ, ହସଉ ଏବଂ ରୁ। ତାପରେ ଆସିଲା ଦୀର୍ଘ ସ୍ୱର। ଦୀର୍ଘ ସ୍ୱର ଆମର କେତୋଟି ବା ଦୀର୍ଘ ସ୍ୱର କାହାକୁ କୁହାଯାଏ ପଢ଼ିବା ଆମେ। ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ଅଧିକ ସମୟ ନିଏ ସେଗୁଡ଼ାକୁ ଦୀର୍ଘ ସ୍ୱର କୁହାଯାଏ। ଓକେ, ଦୀର୍ଘ ସ୍ୱର ଆମର କ'ଣ କ'ଣ? ଆ, ଦୀର୍ଘେଇ, ହସଉ, ଏ, ଐ ଏବଂ ଓ, ଔ। ହେଲା, ଦୀର୍ଘ ସ୍ୱର କେତୋଟି ନା 7ଟି। ହର୍ଷ ସ୍ୱର ଆମର କେତୋଟି? 4ଟି। ଦୀର୍ଘ ସ୍ୱର ଆମର 7ଟି। ଅ ଠାରୁ ଆମର ଅ ଠାରୁ ହେଲା ଅ ଠାରୁ ଓ ପର୍ଯ୍ୟନ୍ତ 11ଟି ସ୍ୱର ବର୍ଣ୍ଣର ମାତ୍ର 8ଟି ଧ୍ୱନି ଅଛି। 11ଟି ସ୍ୱରବର୍ଣ୍ଣ ଅଛି ଆମର, ସେଥିରୁ କେତୋଟି ନା 8ଟି ଧ୍ୱନି ଅଛି। ଏବଂ ଆମର ଯେଉଁ ଓ ଔ ଅଛି, ଓ ଔ ହେଲା, ଏଗୁଡ଼ିକୁ କ'ଣ କହନ୍ତି ନା ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର କହନ୍ତି। ଓ ଔ ହେଲା, ସେଗୁଡ଼ାକୁ କ'ଣ କହନ୍ତି? ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର କହନ୍ତି। ଓକେ, ନେକ୍ସଟ ଆସିଲା ଆମର ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ, ତା'ର ଟାଇପ୍ ମଧ୍ୟ ଦେଖିବା। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେମାନଙ୍କୁ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣର ସାହାଯ୍ୟ ବିନା ସେମାନେ ଉଚ୍ଚାରିତ ହୋଇପାରିବେ ନାହିଁ, ଅର୍ଥାତ୍ ସ୍ୱର ସହିତ ସଂଯୁକ୍ତ ହେଲେ ଯାଇକି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ସ୍ୱରବର୍ଣ୍ଣ ସହିତ ସେ ଯୁକ୍ତ ହେଲେ ଯାଇକି ଆମର କ'ଣ ହେଇଯିବ ନା ବ୍ୟଞ୍ଜନ ବର୍ଣ୍ଣ ହେବ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା କେତେ? 38। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 38। ଦେଖ, ଯେମିତିକି ବ୍ୟଞ୍ଜନ ବର୍ଣ୍ଣ କ'ଣ ନା କ ହଳନ୍ତ, ଖ ହଳନ୍ତ ଅନୁସାରେ ଆମର ଏତିକି ଯେଉଁ ରହିଛି କ'ଣ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଲା 38ଟି ବ୍ୟଞ୍ଜନ ବର୍ଣ୍ଣରେ 32ଟି ଧ୍ୱନି ଅଛି। ହେଲା, ତାର କେତୋଟି? 32ଟି ଧ୍ୱନି ଅଛି। ଯେମିତିକି ଆମର କ'ଣ କ, ଖ, ଗ, ଘ, ଚ, ଛ, ବର୍ଗେଜ ଝ, ଟ, ଠ, ଡ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଫ, ମ। ତ ଏମିତିକି ଆମର ମୌଳିକ ଧ୍ୱନି ଏବେ କ'ଣ ହେଇଛି ନା ଲୁପ୍ତ ହେଇଯାଇଛି। ନେକ୍ସଟ ଆମେ ପଢ଼ିବା। ଦେଖ ପିଲାମାନେ, ଏଠି ଯେ ଦେଇଛି କ୍ଷଟା ହେଉଛି ଆମର କ'ଣ ନା ଯୁକ୍ତାକ୍ଷର। ହେଲା, ଏକ୍ଜାମ୍ରେ ପିଲାମାନେ କୋଶ୍ଚିନ୍ ଆସିବ କ୍ଷଟା ଆମର କାହା କାହାକୁ ନେଇ ଗଠିତ। ତ କ ଯୁକ୍ତ ସ ହେଇଗଲେ ଆମର କ'ଣ ହେଇଯିବ ନା କ୍ଷ ହେଇଯିବ। ଓକେ, ତାପରେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ ବ୍ୟଞ୍ଜନ ବର୍ଣ୍ଣକୁ। ତ ସେଗୁଡ଼ା କ'ଣ କ'ଣ? ଗୋଟେ ହେଉଛି ବର୍ଗୀୟ, ହେଲା, ଏକରେ ହେଉଛି ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ, ଆଉ ଗୋଟେ ହେଉଛି ଅବର୍ଗୀୟ, ବର୍ଗୀୟ ଆଉ ଗୋଟେ ଅବର୍ଗୀୟ। ହେଲା, ତ ବର୍ଗୀୟ ବ୍ୟଞ୍ଜନ କ'ଣ ନା ବ୍ୟଞ୍ଜନମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ ରହିଛି 25ଟି ହେଉଛି କ'ଣ ସ୍ପର୍ଶ ବର୍ଣ୍ଣ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ବାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି ସ୍ପର୍ଶ ଗୁଡ଼ିକ, ଏ ଯେଉଁ ସ୍ପର୍ଶ ବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ତାହାକୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଆଉ ଗୋଟେ କଥା, ଯେଉଁ ଅବର୍ଗୀୟ ବ୍ୟଞ୍ଜନ ଆମର ରହିଲା କେତୋଟି? 13ଟି। ହେଲା, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଉଛି 13ଟି ଅବର୍ଗୀୟ ବ୍ୟଞ୍ଜନ। ତ ଆମେ ଏବେ ପଢ଼ିବା ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ବର୍ଗୀୟ ବ୍ୟଞ୍ଜନକୁ ଆମର 5ଟି ଭାଗରେ ବିଭକ୍ତ କରାଯାଇଛି। କଚଟ ତପ, କ ଚ ଟ ତପ ବା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ତ କ ବର୍ଗରେ ଆମର କିଏ କିଏ ଆସିବେ? କ, ଖ, ଗ, ଘ, ଉଁ। ଏଇ ଯେଉଁ ଆମର କ ବର୍ଗ, କ ବର୍ଗଟାକୁ କ'ଣ ହେଇଯିବ? ଏଗୁଡ଼ା କଣ୍ଠ୍ୟ ବର୍ଣ୍ଣରେ ଯିବ। ହେଲା, କ ବର୍ଗ ଯେତକ ରହିଲେ ସେସବୁ ଏଇ ଯେଉଁ 5ଟି ବର୍ଣ୍ଣ ରହିଲା ସେଗୁଡ଼ାକ ଯିବ ଆମର କଣ୍ଠ୍ୟ ବର୍ଣ୍ଣରେ। ତ ସେହିପରି ଚ ବର୍ଗ ଯିବ ଆମର ତାଲବ୍ୟ ବର୍ଣ୍ଣରେ, ଟ ବର୍ଗ ମୂର୍ଦ୍ଧନ୍ୟ ବର୍ଣ୍ଣରେ, ତ ବର୍ଗ ଦନ୍ତ୍ୟ ବର୍ଣ୍ଣରେ, ପ ବର୍ଗଟା ଓଷ୍ଠ୍ୟ ବର୍ଣ୍ଣରେ। ଓକେ, ଦେନ୍ ଆମେ ପଢ଼ିବା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ଅବର୍ଗୀୟ ବ୍ୟଞ୍ଜନର ବର୍ଗ ନାହିଁ, ହେଲା, ସେଗୁଡ଼ିକର ଉଚ୍ଚାର ସ୍ଥାନ ସବୁ ଭିନ୍ନ ଭିନ୍ନ ଅଟେ। ଫାଷ୍ଟ ଅଛି ଅବର୍ଗୀୟ ବ୍ୟଞ୍ଜନର ଫାଷ୍ଟ କିଏ ଆସିବ ନା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ କ'ଣ କ'ଣ? ଜ, ୟ, ର, ଲ, ଓ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକର ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ହେତୁ ତାକୁ କୁହାଯାଉଛି ଅନ୍ତସ୍ଥ ବର୍ଣ୍ଣ। ହେଲା, ଏଇ ଅନ୍ତସ୍ଥ ବର୍ଣ୍ଣକୁ ଆଉ କ'ଣ କୁହାଯାଏ ନା ଅର୍ଦ୍ଧସ୍ୱର। ହେଲା, ଅର୍ଦ୍ଧସ୍ୱର ନାମରେ ମଧ୍ୟ ସେ ପରିଚିତ ଅନ୍ତସ୍ଥ ବର୍ଣ୍ଣ। ନେକ୍ସଟ ଏବେ କ'ଣ ପଢ଼ିବା ନା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ କ'ଣ ନା ତାଲବେଶ, ମୁନ୍ନେଶ, ଦନ୍ତେଶ ଏବଂ ହ। ହେଲା, ଏଗୁଡ଼ିକ ହେଇଗଲା ଆମର କ'ଣ ନା ଉଷ୍ମ ବର୍ଣ୍ଣ। ଏଗୁଡ଼ିକ ଉଚ୍ଚାରଣର ସମୟରେ ମୁଖରୁ କ'ଣ ହେଇଥାଏ ନା ଅଧିକ ଉଷ୍ମତା ବାହାରେ। ହେଲା, ଅଧିକ ଉଷ୍ମତା ବାହାରେ, ତ ସେଥିପାଇଁ ଏଗୁଡ଼ିକ ହେଇଗଲା କ'ଣ ନା ଉଷ୍ମ ବର୍ଣ୍ଣ। ସେଗୁଡ଼ିକ କ'ଣ କ'ଣ? ତାଲବେଶ, ମୁନ୍ନେଶ, ଦନ୍ତେଶ ଏବଂ ହ। ଅଯୋଗବାହ ବର୍ଣ୍ଣ ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏଗୁଡ଼ାକୁ କୁହାଯିବ ଅଯୋଗବାହ ବର୍ଣ୍ଣ। ହେଲା, ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଇ ଯେଉଁ ଆମର ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ରହିଛି, ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର କ'ଣ ଆଶ୍ରୟ ବିନା ସେମାନେ କ'ଣ ଉଚ୍ଚାରିତ ହୋଇପାରନ୍ତି ନାହିଁ। ହେଇଗଲା, ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। ହେଲା, ଯେହେତୁ ଇଏ ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣର ବିନା କ'ଣ କରନ୍ତି ନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତେଣୁ ସେ କ'ଣ କଲେ ନା ଅନ୍ୟ ଉପରେ ଡିପେଣ୍ଡ ହେଲେ, ତ ସେଥିପାଇଁ ଏହାକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। ହେଲା, ତାପରେ ଆସିବ ଆମର ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଯେମିତି ଆମେ ଉପରେ ପଢ଼ିଲେନି କ ଚ ଟ ତ ପ, କ ବର୍ଗରେ କ ଖ ଗ ଘ ଉଁ, ଯେମିତିକି ଆମର କ ବର୍ଗରେ କ'ଣ ହେଇଛି? କ ଖ ଗ ଘ ଉଁ। ହେଲା, ତାର କ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ଉଁ, ଚ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ନିଅ। ତାପରେ ଆସିଲା ଟ, ଟ ବର୍ଗର ପଞ୍ଚମ ବର୍ଣ୍ଣ ବୁଧେଣ, ସେହିପରି ଦନ୍ତେନ ଏବଂ ମ। ହେଲା, ଏଗୁଡ଼ାକ ହେଇଯାଉଛି କ'ଣ ଆମର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଗୁଡ଼ାକ ରହିଲେ, ସେଗୁଡ଼ାକ ଉଚ୍ଚାରଣ ସମୟରେ କ'ଣ ହେଉଛନ୍ତି ନା ନାସିକାର ସାହାଯ୍ୟ ନେଇ ନିଆଯାଉଥିବାରୁ ତାକୁ କ'ଣ କହୁଛି ନା ଅନୁନାସିକ ବା ଅନୁନାସିକ ବର୍ଣ୍ଣ କହନ୍ତି। ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ, ଅଳ୍ପ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ହେଲା, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ଯେମିତିକି କ'ଣ କ ହେଇଗଲା ଆମର କ'ଣ ପ୍ରଥମ ବର୍ଣ୍ଣ, ସେପରି ଖ ଆଉ ଗ, ଖଟାକୁ ଛାଡ଼ିଦେଲି, ତାପରେ ଗ କ'ଣ ହେଲା ତୃତୀୟ, ତାପରେ ପଞ୍ଚମ, ଘ ଛାଡ଼ିଦେଲେ ଉଁ। ଏଗୁଡ଼ା ହେଇଯାଉଛି କ'ଣ ନା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ତାପରେ ଆମେ ପଢ଼ିବା ମହାପ୍ରାଣ ବ୍ୟଞ୍ଜନ କ'ଣ। ମହାପ୍ରାଣ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୋଇଥାଏ ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। ହେଲା, ଯେଉଁ ବର୍ଣ୍ଣ ଉଚ୍ଚାରଣରେ କ'ଣ ହେଇଥାଏ ନା ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୋଇଥାଏ ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। ହେଲା, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ହେଉଛି ମହାପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ନା ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ। ଅଳ୍ପ ପ୍ରାଣ ମହାପ୍ରାଣ ବ୍ୟଞ୍ଜନରେ କ'ଣ ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ହେଉଛି ମହାପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ। ଯେମିତିକି ଖ ଆଉ ଘ, ଛ ଆଉ ଝ, ଠ ଆଉ ଢ, ଥ ଆଉ ଧ। ପ୍ରଥମଟା ହେଇଯାଉଛି କ'ଣ ଦ୍ୱିତୀୟ ବର୍ଣ୍ଣ ଏବଂ ଚତୁର୍ଥଟା ହେଉଛି ଆମର, ହଁ, ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ ହେଉଛି କ'ଣ ନା ମହାପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ। ତାପରେ ଆମେ ପଢ଼ିବା ଅଘୋଷ ବ୍ୟଞ୍ଜନ କ'ଣ। ଅଘୋଷ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ଯେମିତିକି ସେଗୁଡ଼ା କ'ଣ କ'ଣ ନା ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ, ଯେମିତିକି ସ, ମୁନେଶ, ଦନ୍ତେଶ, ଏଗୁଡ଼ାକ ସବୁ ହେଇଗଲେ କ'ଣ ନା ଆମର ଅଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣଙ୍କର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ହେଇଯାଉଛି ସଘୋଷ ବ୍ୟଞ୍ଜନ ଅନ୍ତର୍ଗତ। ଯେମିତିକି ଜ, ର, ଳ, ଓ, ଏଗୁଡ଼ାକ ହେଇଯାଉଛି ଆମର ସବୁ କ'ଣ ନା ସଘୋଷ ବ୍ୟଞ୍ଜନ। Thank you for watching this video. Thank you.